ନାଇଁ ମୁଁ ସବୁବେଳେ କହିଛି ଗୋଳିଆରୁ ମାଳିଆ ବାଳିଆ ମାରିବା ମୋର ଅଭ୍ୟାସ ନାହିଁ। ମୁଁ କର୍ମୀ ତିରିଶ ବର୍ଷର କାର୍ଯ୍ୟକର୍ତ୍ତା ମୋର ସହକର୍ମୀମାନଙ୍କୁ ନେଇକି ସଂଗଠିତ କରିଛି ଆଉ ତାର ପ୍ରତିଫଳନ ଏବେ ଦେଖିଲେ ନା। ସଂଗଠନରେ ସର୍ବଶକ୍ତିମାନ ସଂଗଠନ ହିଁ ସର୍ବଶକ୍ତିମାନ ସବୁବେଳେ ଆମର ଅଛି ନା ଭାରତୀୟ ଜନତା ପାର୍ଟିରେ ହେଇଛି ସଂଗଠନ ହିଁ ଶକ୍ତି ସଂଗଠନ ହିଁ ସର୍ବଶକ୍ତିମାନ। ଇଏ ସଂଗଠନର ପରୀକ୍ଷା ଦେଖିଲେ ଆପଣମାନେ ଆଗକୁ ଆହୁରି ଅଛି ବହୁତ କଥା। ଦେଖନ୍ତୁ ବିଗତ ନଅ ମାସ ଧରିକି ମୋଦିଙ୍କର ନଅ ବର୍ଷର ସରକାରର ଯୋଜନା ଜନକଲ୍ୟାଣୀ ଯୋଜନାକୁ ମୋଦିଙ୍କର ନଅ ବର୍ଷ ଶାସନ ଭିତରେ ସେଗୁଡ଼ାକ ଯେତେବେଳେ ଅବଗତ କରାଉଥିଲୁ ପର ମୁହୂର୍ତ୍ତରେ ଜନସମ୍ପର୍କ କଲୁ ପର ମୁହୂର୍ତ୍ତରେ ଆମେ ଘରକୁ ଘର ଯାଇକି ଜନସମ୍ପର୍କ ଯେତେବେଳେ କରିଛୁ ଏଥିରୁ ଲୋକଙ୍କର ଆଶା ଭରସା ଯେଉଁଭଳିଆ ଥିଲା ସେ ଆଶା ଭରସା ଆଜି ଆମେ ଦେଖିବାକୁ ପାଇଲେ କେଉଁଭଳି ଭାବରେ ଉତ୍ସାହ କେଉଁଭଳି ଭାବରେ ଆମକୁ ସମର୍ଥନ ଦେଲେ କେଉଁଭଳି ସ୍ୱାଗତ କରିଲେ ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ତ ଭୁବନେଶ୍ୱରରେ ମୁଁ କେବେ ଦେଖିନଥିଲି। ତେଣୁ ଉଭୟ ଆମେ କେନ୍ଦ୍ରର ଦାୟିତ୍ୱରେ ଥିବା ଆମର ଏମ୍ପି ଯିଏ ଆଉ ଥରେ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମୁଁ ନିଜେ ଯେହେତୁ ବିଧାନସଭା ମୁଁ ପ୍ରାର୍ଥୀ ଅଛି ବିଜେପିର ଆମେ ଉଭୟ ଯେତେବେଳେ ଆସିଲୁ ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁଭଳି ଭାବେ ଆମକୁ ସ୍ୱାଗତ କରିଛନ୍ତି ସମ୍ବର୍ଦ୍ଧନା ଦେଇଛନ୍ତି ମୁଁ ତାଙ୍କୁ ଆନ୍ତରିକତା ସହକାରେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଧନ୍ୟବାଦ ଦେଉଛି। ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନାକୁ ବଜାୟ ରଖନ୍ତୁ ମନେ ରଖନ୍ତୁ ଆସନ୍ତା ପଚିଶ ମେ ପଚିଶ ଯେଉଁ ନିର୍ବାଚନ ତାରିଖ ଅଛି ଆମର ସେଥିରେ ଭୋଟରେ ପ୍ରମାଣିତ କରିବେ ଏବଂ ଡବଲ ଇଞ୍ଜିନର ସରକାର ଯେଉଁ ଆଶା ଭରସା ରଖିଛନ୍ତି ନିଶ୍ଚିତ ରୂପେ ତାକୁ ପ୍ରତିବାଦ କରିବେ ଏ ଆଶା ଭରସା ତାଙ୍କ ଉପରେ ଅଛି ଏବଂ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଏଇଥରକ ସୁଯୋଗ ଦିଅନ୍ତୁ ଏଠି ଡବଲ ଇଞ୍ଜିନରେ ମୋଦିଙ୍କର ସରକାର ବନିବ ଓଡ଼ିଶାରେ କେନ୍ଦ୍ରରେ ମୋଦିଙ୍କର ସରକାର ବନୁ ଦେଖିବେ ବିକଶିତ ଓଡ଼ିଶା କେମିତି ଗଠନ ହେବ ବିକଶିତ ଓଡ଼ିଶା ଗଠନ ହେଲେ ବିକଶିତ ଭାରତ ଗଠନ ହେବ। ଆମେମାନେ ସଂକଳ୍ପ ନେଇଛୁ ବିକଶିତ ଭୁବନେଶ୍ୱର ଗଠନ କରିବା ପାଇଁ ଭୁବନେଶ୍ୱରକୁ ଏକ ସରସ ସୁନ୍ଦର ସ୍ୱଚ୍ଛ ନିର୍ମଳ ଏବଂ ସୁରକ୍ଷିତ ସହର ଭାବେ ପରିଣତ କରିବା ପାଇଁକି ସଂକଳ୍ପ ଆମେ ନେଇଛୁ ନିଶ୍ଚିତ ରୂପେ ଏ ସଂକଳ୍ପରେ ସମସ୍ତେ ସହଯୋଗ କରିବେ ଯେଉଁଟାକି ସଫଳତା ଆମକୁ ଆଗାମୀ ଦିନରେ ଦେବ ଏତିକି ମୁଁ ନିବେଦନ କରୁଛି ସମସ୍ତଙ୍କୁ। ଦେଖନ୍ତୁ ଗତଥରକ ରଣନୀତି ଯାହା ଥିଲା ଏଥରକ ରଣନୀତି ନିଶ୍ଚିତ ରୂପେ ଭିନ୍ନ ଅଛି ଏବଂ ତା ସହିତ ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ କହିଦେବି ଗତଥରକ ଏଇ ବିଧାନସଭା ଲଢ଼ିଥିବା ବିଧାୟକ ହୋଇଥିବା ପ୍ରାର୍ଥୀ କେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ଗୋଟେ ନିଜ ଉପରେ ଅଘଟଣ ଘଟେଇକି ମିଛ ଅଘଟଣ ଘଟେଇକି ନାଟକ ରଚି ମୁଣ୍ଡରେ ପଟି ଭିଡ଼ିକି ଚାରିଆଡ଼େ ବୁଲିଲେ ଇଏ ବଡ଼ ଦୁର୍ଭାଗ୍ୟ ଥିଲା ସେଥିପାଇଁ ପରାଜିତ ମୁଁ ହୋଇଗଲି ଅଳ୍ପ ଅଳ୍ପ କରି ପରାଜିତ ହୋଇଛି କିନ୍ତୁ ଏଥରକ ଲୋକ ଜାଣିଯାଇଛନ୍ତି ସତ ମିଛୁଆ ରାଧୁଆ ଗପ ବହୁତ ଦିନ ଚାଲେ ନାହିଁ ଏ ଯେଉଁ ବାଘ ଖାଇବା ଗପ ଥିଲା ନା ସତରେ ଯେତେବେଳେ ବାଘ ଖାଇବ ସେତେବେଳେ କେହି ପାଖକୁ ଯାଆନ୍ତିନି ସେଥିପାଇଁ କି ଜନତା ଜନାର୍ଦ୍ଦନ ସବୁକିଛି ସେ ଜାଣିଦେଲେ ପରଖିଦେଲେ ତେଣୁ ତାଙ୍କ ଆଗରେ ଆଉ ସେ ମିଛ କାହାଣୀ ଚଳିବ ନାହିଁ ସତ କାହାଣୀ ଆଗକୁ ଆପଣମାନେ ଦେଖିବେ ଜନତା ହିଁ ଜନାର୍ଦ୍ଦନ ସେ ବିଶ୍ୱାସ ଭରସା ରଖିଛନ୍ତି ତା ନିଶ୍ଚିତ ରୂପେ ପ୍ରତିଫଳନ ଦେଖାଇବେ ଏଠି ବିଜେପିକୁ ବିଜୟ କରିବେ ଉଭୟ କେନ୍ଦ୍ର ରାଜ୍ୟରେ ସରକାର ବନେଇବେ। ଦୁର୍ଭାଗ୍ୟ ଏଇଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ ଘଟଣା ଯେତେବେଳେ ଆମେ ପ୍ରାର୍ଥୀ ଅଛୁ ଏବଂ ଆମକୁ ସେଭଳିଆ ଇନଷ୍ଟ୍ରକ୍ସନ୍ ଆସିଛି ପ୍ରାଇଭେଟ୍ ଘରେ ତାଙ୍କର ପରମିସନ୍ ନେଇକି ଆମେ ମାରିଥିଲୁ କିନ୍ତୁ ଦୁଃଖଦ ଘଟଣା ପୋଲିସ ସରକାରୀ କଳର ଚାପରେ ପୋଲିସ ଆଜି ନିଜେ ମୋର ପୋଷ୍ଟରକୁ ଫାଡ଼ିଲା ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି ସମସ୍ତଙ୍କ ପାଖରେ ବି ଏ ବଡ଼ ଦୁର୍ଭାଗ୍ୟର ଘଟଣା ଏଭଳିଆ ଘଟଣାକୁ କଦାପି ବରଦାସ୍ତ କରାଯିବ ନାହିଁ ଜନତା ଦେଖୁଛନ୍ତି ପରଗୁଛନ୍ତି ଏଭଳି ଶାସନ ଶେଷ ମୁହୂର୍ତ୍ତରେ ଦୀପ ଲିଭିଲା ବେଳେ ଜୋର ଜଳେନି ସେଭଳିଆ ବୋଧେ ମୁଁ ଭାବୁଛି ଏଇଭଳିଆ ଦୀପ ଜୋରରେ ଜଳୁଛି ଜନତା ସେ ଦୀପକୁ ଲିଭେଇବେ ଏ କଥା ମନେ ରଖିକି ନିଶ୍ଚିତ ରୂପେ ଇଏ ତ ଭାତହାଣ୍ଡିରୁ ଗୋଟେ ନା ଏଇ ଜନସମୁଦ୍ର ସମର୍ଥନ ଯେଉଁଭଳିଆ ଦେଖିଲେ ନିଶ୍ଚିତ ଉଭୟ ଭୁବନେଶ୍ୱର ଦୁଇ ପାର୍ଶ୍ୱରେ ମଧ୍ୟ ଦେଖିବେ ଆଗାମୀ ଦିନରେ ଏଭଳିଆ ଜନସମୁଦ୍ର ସମର୍ଥନ ପୁରାପୁରି ଲାଗି ରହିଛି ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଇଏ ତ ଟ୍ରେଲର ଥିଲା। ଭାରତ ମାତା କେ ଭାରତ ମାତା କେ ଭାରତ ମାତା କେ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଜଗବାଇ ଜିନ୍ଦାବାଦ ଜିନ୍ଦାବାଦ ଜଗବାଇ ଜିନ୍ଦାବାଦ ଜିନ୍ଦାବାଦ। ମୁଁ ସବୁବେଳେ କହିଛି ଗୋଳିଆରୁ ମାଳିଆ ବାଳିଆ ମାରିବା ମୋର ଅଭ୍ୟାସ ନାହିଁ। ମୁଁ କର୍ମୀ ତିରିଶ ବର୍ଷର କାର୍ଯ୍ୟକର୍ତ୍ତା ମୋର ସହକର୍ମୀମାନଙ୍କୁ ନେଇକି ସଂଗଠିତ କରିଛି ଆଉ ତାର ପ୍ରତିଫଳନ ଏବେ ଦେଖିଲେ ନା। ସଂଗଠନରେ ସର୍ବଶକ୍ତିମାନ ସଂଗଠନ ହିଁ ସର୍ବଶକ୍ତିମାନ ସବୁବେଳେ ଆମର ଅଛି ନା ଭାରତୀୟ ଜନତା ପାର୍ଟିରେ ହେଇଛି ସଂଗଠନ ହିଁ ଶକ୍ତି ସଂଗଠନ ହିଁ ସର୍ବଶକ୍ତିମାନ। ଇଏ ସଂଗଠନର ପରୀକ୍ଷା ଦେଖିଲେ ଆପଣମାନେ ଆଗକୁ ଆହୁରି ଅଛି ବହୁତ କଥା।
नहीं देखो मध्य भुवनेश्वर रे आज तीन जन पूर्वतन विजु जनता दल कॉर्पोरेटर आज आम एमपी प्रार्थी अपराजिता षडंगी मो उपस्थित राज्य सभापति मनमोहन साल उपस्थित आज योगदान करगक निश्चित रूप आहरी बहुत बंधु विजु जनता दल योगदान करें छात्र नेता युव नेता बहुत वरिष्ठ नेतृवृंद विजु जनता दल आसिक आम दल से जोड़ी हे ये तो निरंतर प्रक्रिया अच्छी निर्वाचन समय ये देखुं निरंतर प्रक्रिया भारतीय जनता पार्टी रे बहु दलरू आसिक आम साथी जोड़ी होती आम संगठन को आहुरी मजबूत करश्चित निर्वाचन परिप्रेक्षी में आहरी किसी बंधु अपेक्षारत अच्छा समय दिहाई से सही समय अनुसार भारतीय जनता पार्टी में योगदान करेंगे। मध्य भुवनेश्वर जगन्नाथ प्रधान जितुंच प्रत्येक गोटे छोटे पिला आरंभ कर वयस्क लोक पर्यंत समस्त जाणी सारे भारतीय जनता पार्टी ये विपुल मात्र भोट जयजुक्त करें समस्त जाणी सारे मध्य भुवनेश्वर स्पेसीफिक मो तीनटा भुवनेश्वर कथा कहूँ तीनटा भुवनेश्वर भी बहुत भल रेजल्ट कर किंतु मध्य भुवनेश्वर आम देखु सारा ओडिशा नजर भी अच्छी सरकार भी स्पेसिफिक नजर भी अच्छी मध्य भुवनेश्वर जगन्नाथ प्रधान जीतुंत बोली ए भावान ना यहाँ आपण मैंने भी जानते हैं आपण मानक आगर आप शुभेच्छा दे दौ जगन्नाथ प्रधान जो ये जो देखुं जो ये जो राली जो पदयात्रा देखिले पदयात्रा कौ भाया सफलता आई कौ भाई लोक सो मोटा समर्थन करुं घर लोक बाहर समर्थन करुं जोटा 2019 देखा मिलता कितु से भाया स्थित देखा मिल ना कि वर्ष 2024 आप देखु कौ भाई लोकंर समर्थन मिलूँ जगन्नाथ प्रति मध्य भुवनेश्वर निश्चिंत भाव जितुच्छे यहाँ आम आशा एवं भरोसा।